ରେଳ ସେବାର ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ରେଳ ଘରୋଇକରଣ ଜନ ଅଭିଯାନ ଓଡ଼ିଶା ଗଞ୍ଜାମ ତରଫରୁ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରେଳ ହେଉଛି ଆମ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ରେଳପଥ ହେଉଛି ଦେଶର ଜୀବନରେଖା। ଜନସାଧାରଣଙ୍କ ଗମନାଗମନଠାରୁ ଆରମ୍ଭ କରି ଖଣିଜ ସମ୍ପଦ, ଶିଳ୍ପ ଉତ୍ପାଦିତ ଦ୍ରବ୍ୟ, ଖାଦ୍ୟଶସ୍ୟ ଆଦି ମାଲ ପରିବହନ କ୍ଷେତ୍ରରେ ରେଳ ସେବା ପ୍ରମୁଖ ଭୂମିକା ପାଳନ କରିଆସୁଅଛି। ବଡ଼ ବଡ଼ ସହରର ଅଫିସ ଦପ୍ତର, ବ୍ୟବସାୟୀ ଭାରତୀୟ ରେଳ ସେବା ବଡ଼ ବଡ଼ ସହରକୁ ପ୍ରତିଦିନ ପରିବା, ମାଛ, ଦୁଗ୍ଧ ଯୋଗାଣ ପାଇଁ ଗରିବ କ୍ଷୁଦ୍ର ବ୍ୟବସାୟୀ ଏବଂ ହଜାର ହଜାର ସଂଖ୍ୟାରେ ସଫେଇ କର୍ମଚାରୀ, ପରିଚାରିକା, ଦିନ ମଜୁରିଆ ଓ ନିର୍ମାଣ ଶ୍ରମିକ ବହୁ କମ୍ ରେଳ ଭଡ଼ା ଦେଇ ଦୈନନ୍ଦିନ ଯାତାୟାତ କରିଥାନ୍ତି। ତାକୁ ବ୍ୟବହାର କରି ଘରୋଇ ଶିଳ୍ପପତି ମାଲିକମାନଙ୍କ ଲାଭ ପାଇଁ କେନ୍ଦ୍ରର ବିଜେପି ସରକାର ରେଳ ସେବାର ଘରୋଇକରଣ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ ତରଫରୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଭଳି କରୋନା ମହାମାରୀ ସମୟରେ ଯେତେବେଳେ ସମଗ୍ର ଦେଶ ଜନସାଧାରଣ ଏଥିରେ ଶିକାର ହେଉଛନ୍ତି, ତାଙ୍କୁ ଏଠୁ ତ୍ରାହି ଦେବା ପରିବର୍ତ୍ତେ ସରକାର ଗୋଟେ ପରେ ଗୋଟେ ଜନବିରୋଧୀ ପଦକ୍ଷେପ ଗ୍ରହଣ କରି ଚାଲିଛନ୍ତି। ଜାତୀୟ ସମ୍ପତ୍ତି ଗୁଡ଼ାକୁ ଘରୋଇକରଣ କରୁଛନ୍ତି। ସେହି କ୍ରମରେ ବର୍ତ୍ତମାନ ରେଲୱେକୁ ମଧ୍ୟ ସେମାନେ ଘରୋଇକରଣ କରିବାର ସିଦ୍ଧାନ୍ତ ନେଇଛନ୍ତି। ଜନସାଧାରଣଙ୍କ ଟିକସରେ ଏତେ ବଡ଼ ରେଲୱେ ସଂସ୍ଥା ଯାହାକୁ ଜୀବନରେଖା ବୋଲି କୁହାଯାଏ, ତାକୁ ଯଦି ଘରୋଇକରଣ କରିକି କର୍ପୋରେଟ୍ ହାଉସ୍ ଏବଂ ପୁଞ୍ଜିପତିମାନଙ୍କୁ ଟେକି ଦିଆଯାଏ, ସେମାନେ ନିଶ୍ଚିତ ଭାବରେ ଏଥିରେ ଲାଭ ପାଇଁ ଆସିବେ ଏବଂ ଏହାଦ୍ୱାରା ବ୍ୟାପକ ଭାବରେ ଛଟେଇ ହେବ, ନିଯୁକ୍ତିର ସୁଯୋଗ ସଙ୍କୁଚିତ ହେବ। ଯେଉଁମାନେ ଏଟାକୁ ନେଇ ଜୀବନ ଧାରଣ କରୁଛନ୍ତି ବୁଲାବିକାଳିମାନେ, ଅଟୋ ଡ୍ରାଇଭରମାନେ, ସେମାନେ ମଧ୍ୟ ତାଙ୍କ ଜୀବିକା ହରାଇବେ ଏବଂ ଯେଉଁ ସବସିଡ଼ି ଦିଆଯାଉଛି ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ୟାପ୍, ଏସବୁ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଘରୋଇକରଣ ଫଳରେ 151 ଟ୍ରେନ୍ ସେମାନେ ଚଲାଇବା ପାଇଁ ଫାଷ୍ଟ ଫେଜ୍ରେ ସିଦ୍ଧାନ୍ତ ନେଇଛନ୍ତି। ରେଳ ଭଡ଼ା ବଢ଼ିବ, ଯାତ୍ରୀ ଭଡ଼ା ବଢ଼ିବ, ମାଲ ଭଡ଼ା ବଢ଼ିବ, ପ୍ଲାଟଫର୍ମ ଟିକେଟ୍ ବଢ଼ିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନବିରୋଧୀ ପଦକ୍ଷେପ ଏବଂ ସରକାରଙ୍କର ଏଇ ପୁଞ୍ଜିପତି ତୋଷଣ ନୀତି ବନ୍ଦ କରିକି ଏଇ ଘରୋଇକରଣ ଯେଉଁ ପ୍ରକ୍ରିୟା ସରକାର ନେଇଛନ୍ତି ତାକୁ ତୁରନ୍ତ କ୍ଷାନ୍ତ ହେବା ପାଇଁ ଏବଂ ଘରୋଇକରଣକୁ ରେଳ ସେବା ଘରୋଇକରଣକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଜଣାଉଛୁ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାୟୀପତ୍ର ପ୍ରଦାନ କରୁଛୁ। ସରକାର ଯଦି ଏଇ ପଦକ୍ଷେପରୁ କ୍ଷାନ୍ତ ନ ହୁଅନ୍ତି, ଆଗାମୀ ଦିନରେ ଆହୁରି ବୃହତ୍ତର ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳାଯିବ, ଏଇଟା ସରକାରଙ୍କୁ ଆମେ ଚେତାବନୀ ଦେଉଛୁ। ଏହା ମଧ୍ୟରେ 109 ରେଳ ରୁଟ୍ରେ 151 ଗୋଟି ଘରୋଇ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରି ପଦକ୍ଷେପ ନେଇ ଚାଲିଛନ୍ତି। ତେଣୁ 8 ଦଫା ଦାବିଗୁଡ଼ିକକୁ ନେଇ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ରବିନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।